ପୋଲିସ ପ୍ରେୟାର କରିଥିଲେ ପାଞ୍ଚ ଦିନ ରିମାଣ୍ଡ କରିବା ପାଇଁ। ସେ ବିଷୟରେ ଆଜି ସକାଳେ ଶୁଣାଣି ହୋଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମିଶ୍ରଙ୍କ କୋର୍ଟରେ ଆଜି ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ ତିନି ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡର ଅବଧି ଆରମ୍ଭ ହେବ ଆସନ୍ତାକାଲି ଫୋର୍ ନୁନ୍ ଠାରୁ ଏବଂ ଦୁଇ ତାରିଖ ତିନି ତାରିଖ ଚାରି ତାରିଖ ରଖିଲା ପରେ ସେ ପାଞ୍ଚ ତାରିଖ ଦିନ ଫୋର୍ ନୁନ୍ରେ କୋର୍ଟରେ ଆଣିକି ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ଯେ ଯଦି ଦିଆଯାଇଛି ଆବଶ୍ୟକ ପଡ଼େ ଆସାମୀ ମଧ୍ୟ ପୋଲିସ କଷ୍ଟ ରିମାଣ୍ଡରେ ଥିଲାବେଳେ ତା'ର ନିଜର ସମ୍ପର୍କୀୟ ପରିବାର ଲୋକଙ୍କୁ ଭେଟିପାରିବ ଏବଂ ଚାହିଁବ ଯଦି ତା'ର ନିଜ ଓକିଲଙ୍କୁ ମଧ୍ୟ ଭେଟିପାରିବ।